ଆଫଗାନିସ୍ତାନ ପ୍ରସଙ୍ଗକୁ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବିରୋଧୀଙ୍କ ଆଗରେ ରଖିବେ ସରକାରଙ୍କ ରଣନୀତି। ସେପଟେ ଅଗଷ୍ଟ 31 ପରେ ଆଇନଗତ ପ୍ରମାଣପତ୍ର ଦେଖାଇ ଦେଶ ବାହାରକୁ ଯିବା ପାଇଁ ଆଫଗାନିସ୍ତାନ ନାଗରିକଙ୍କୁ ମିଳିଲା ଅନୁମତି। ଆଜିଠୁ ଆରମ୍ଭ ହେବ ଜେଇ ମେନ୍ ପରୀକ୍ଷା। ଦୁଇଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କରୋନା କଟକଣାରେ ପରୀକ୍ଷା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ଓଡ଼ିଶାର 20 ସହରରେ 41 କେନ୍ଦ୍ର। କେରଳରେ କରୋନାର ତୃତୀୟ ଲହର ଆଶଙ୍କା। 3 ମାସ ପରେ ପ୍ରଥମ ଥର ପାଇଁ 30,000 କେସ୍ ଚିହ୍ନଟ। ମେ 20 ତାରିଖ ପରଠାରୁ ସର୍ବାଧିକ ଆକ୍ଟିଭ୍ କେସ୍ ଲୋଡ୍ 1,70,000କୁ ବୃଦ୍ଧି। କେନ୍ଦ୍ରାପଡ଼ା ପୁଲିସର ଦବଙ୍ଗିରି। ପରିବେଶବିତ୍ ଶ୍ରୀକାନ୍ତ ନାୟକଙ୍କୁ କେନ୍ଦ୍ରାପଡ଼ା ମେଡିକାଲରୁ ବଳପୂର୍ବକ ଉଠାଇ ନେଲା ପୁଲିସ। ଖରସ୍ରୋତା ନଦୀ ବଞ୍ଚାଓ ଅଭିଯାନରେ ଆମରଣ ଅନଶନରେ ଅଛନ୍ତି ଶ୍ରୀକାନ୍ତ ନାୟକ। ଆଜି ବସିବ ଶ୍ରୀମନ୍ଦିର ନୂତନ ପରିଚାଳନା କମିଟି ବୈଠକ। ଅଧ୍ୟକ୍ଷତା କରିବେ ଗଜପତି ମହାରାଜ ଦିବ୍ୟ ସିଂ ଦେଓ। ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ଏବଂ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ନେଇ ହେବ ଆଲୋଚନା। ଏବଂ ବାହାରିନ୍ରୁ ଆସୁଛି ଓଡ଼ିଆ ଶ୍ରମିକଙ୍କ ମୃତଦେହ। ଓଡ଼ିଶା ପଠାଇବାରେ ସହାୟତା କଲେ ବାହାରିନ୍ ଓଡ଼ିଆ ସମାଜ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ। ବାହାରିନ୍ରେ ଥିବା ଅନ୍ୟ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ନିଜ ସମସ୍ୟା ଜଣାଇବା ପାଇଁ କଲେ ନିବେଦନ।